ଆମ ରାଜ୍ୟରେ 90 ଭାଗ ଲୋକ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ କିନ୍ତୁ ଯେହେତୁ ଏମାନେ ଏକତ୍ରିତ ହୋଇନାହାନ୍ତି ସେମାନେ ସବୁ ସୁବିଧାରୁ ଏପର୍ଯ୍ୟନ୍ତ ବଞ୍ଚିତ ହୋଇଛନ୍ତି ଯଦିଓ ଭାରତବର୍ଷର ସମ୍ବିଧାନରେ ଏମାନଙ୍କ ପାଇଁ ସମସ୍ତ ସୁବିଧା ଦିଆଯାଇଛି ଶିକ୍ଷିତ ଲୋକମାନଙ୍କ ପାଇଁ ନିଯୁକ୍ତି ଏବଂ ଯେଉଁମାନେ ନିଯୁକ୍ତି ପାଇଛନ୍ତି ତାଙ୍କ ପାଇଁ ଉଚ୍ଚକୁ ପ୍ରମୋସନ୍ ଏସବୁ ଥିବା ସତ୍ତ୍ୱେ ସାମ୍ବିଧାନିକ ବ୍ୟବସ୍ଥାରେ ପ୍ରମୋସନ୍ରେ ବାଧା ସୃଷ୍ଟି କରାହେଉଛି ଏବଂ ନୂତନ ନିଯୁକ୍ତି ସମ୍ଭବ ହେଉନାହିଁ କାରଣ ସବୁ ନିଯୁକ୍ତିର ଜାଗାଗୁଡ଼ିକ ଘରୋଇକରଣ କରାଯାଇଛି ଏବଂ ଯେଉଁମାନେ ଆମ ତଳେ ଅଛନ୍ତି କେତେ ଶିକ୍ଷା ଲାଭ କରିପାରିନାହାନ୍ତି ନିଯୁକ୍ତି ପାଇଁ ତାଙ୍କ ପାଇଁ ସମସ୍ତ ସୁବିଧା ଥାଇକରି ମଧ୍ୟ ନିଶ୍ଚିତ କର୍ମଯୋଗାଣ ଗୃହ ଯୋଗାଣ ନିଶ୍ଚିତ ଖାଦ୍ୟ ବ୍ୟବସ୍ଥା ଛୁଆମାନଙ୍କୁ ନିଶ୍ଚିତ ଶିକ୍ଷା ଯୋଜନା ଏବଂ ସମସ୍ତ ଯେଉଁ ଖବର ତା ପାଇଁ ମଧ୍ୟ ଅଧିକାର ଅଛି ତାପରେ ଯେଉଁମାନେ ଜନଜାତି ଲୋକ ଜଙ୍ଗଲରେ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ହୋଇଛି ଯେ ସେମାନେ ଜଙ୍ଗଲରେ ରହିଲେ ମଧ୍ୟ ସେମାନଙ୍କର ଜାଗାକୁ ତାଙ୍କ ନାଁରେ ରେକର୍ଡ କରାଯିବ ନତବା ଆଉ କେଉଁ ଜାଗାରେ ତାଙ୍କୁ ସ୍ଥାନ ଦିଆଯିବ ଏବଂ ଯେଉଁମାନେ ପଞ୍ଚାୟତରେ ଅଛନ୍ତି ଗ୍ରାମସଭା ମାଧ୍ୟମରେ ସମସ୍ତ କାର୍ଯ୍ୟ ହେବ ଗ୍ରାମସଭାର ବିନା ଅନୁମତିରେ କୌଣସି କାର୍ଯ୍ୟ ହେବ ନାହିଁ ଏବଂ ଜଙ୍ଗଲଜାତ ଦ୍ରବ୍ୟଗୁଡ଼ିକରେ ଅଧିକାର ସେଇ ସିଡ୍ୟୁଲ୍ ଏରିଆରେ ରହିବ ଏ ସମସ୍ତ ବ୍ୟବସ୍ଥା ରହିକରି ମଧ୍ୟ ଆଜି ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଜଙ୍ଗଲରେ ଅଛନ୍ତି ତାଙ୍କ ପାଖକୁ ଏହି ସମସ୍ତ ସୁବିଧା ପହଞ୍ଚିବା ସମ୍ଭବ ହେଉନାହିଁ ଯଦିଓ ରାଜ୍ୟ ଯୋଜନାର 25 ଭାଗ ଅର୍ଥ ତାଙ୍କ ପାଇଁ ଅଛି ଏବଂ କେନ୍ଦ୍ର ଯୋଜନାରେ ଯେଉଁ ଉପଯୋଜନା କରାହୋଇଛି ତା'ର ଅର୍ଥ ମଧ୍ୟ ଅଛି ଏସବୁ ସତ୍ତ୍ୱେ ଆଦିବାସୀ ଅଞ୍ଚଳରେ ଏହି ଆର୍ଥିକ ବ୍ୟବସ୍ଥା ପହଞ୍ଚୁନଥିବାରୁ ତାଙ୍କର ଯେହେତୁ ଯେତିକି ଉନ୍ନତି ହେବା କଥା ହେଉନାହିଁ ତେଣୁ ଏହାର ଅବ୍ୟବସ୍ଥା ଯୋଗୁଁ ସେମାନଙ୍କୁ ବାଧ୍ୟ ହୋଇକରି ଏହି ଲୋକ ନକ୍ସାଲ ମାଓବାଦୀ ବି କରାଇପାରୁଛନ୍ତି ଯେହେତୁ ସେଠିକାର ଶାସନ କଳ ଠିକ୍ ଭାବରେ କାର୍ଯ୍ୟକାରୀ ନ କରୁଥିବାରୁ ଏବଂ ଆଇନ କାନୁନ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକମାନେ ମଧ୍ୟ କିଛି ସୁରକ୍ଷା ପାଉନଥିବାରୁ ବେଳେବେଳେ ସେମାନେ ନକ୍ସାଲାଇଟ୍ ମାଓବାଦୀଙ୍କର ହତ୍ୟାର ଶିକାର ହେଉଛନ୍ତି ଏବଂ ସେଠି ଜଙ୍ଗଲରେ ଯେହେତୁ ଖଣି ଖାଦାନର ବ୍ୟବସ୍ଥା ବହୁତ ଅଛି ତେଣୁ ଯେଉଁମାନେ ଶିଳ୍ପପତି ଖଣି ଖାଦାନ ସବୁ ଶିଳ୍ପ କରୁଛନ୍ତି ତେଣୁ ସେମାନେ ଗ୍ରାମସଭାର ବିନା ଅନୁମତିରେ ମଧ୍ୟ ମିଛିମିଛିକା ଦସ୍ତଖତ ସଂଗ୍ରହ କରି ସେ ଜାଗାଗୁଡ଼ିକ ନେଉଥିବାରୁ ଲୋକମାନେ ଯେତେବେଳେ ପ୍ରତିବାଦ କରୁଛନ୍ତି ତାଙ୍କୁ ମଧ୍ୟ ଗୁଳିର ଶିକାର ହେବାକୁ ପଡ଼ୁଛି ଏହିପରି ଏକ ଦୁରାବସ୍ଥା ସବୁ ଯେଉଁ ରାଜ୍ୟରେ ସୃଷ୍ଟି ହୋଇଛି ତେଣୁ ଆମର ଯେଉଁମାନେ ସବୁ ଥିଲେ ଏଇ ରାଜ୍ୟର ଶିକ୍ଷିତ ଲୋକ ଚାକିରି କରିଥିଲେ ବଡ଼ ବଡ଼ ପଦପଦବୀରେ ଥିଲେ କିଏ ସେକ୍ରେଟେରୀ କିଏ ଆଡ଼ିସନାଲ୍ ସେକ୍ରେଟେରୀ ଜଏଣ୍ଟ ସେକ୍ରେଟେରୀ ଏବଂ ଜଙ୍ଗଲ ବିଭାଗରେ କନଜରଭେଟର ଚିଫ୍ ଇଞ୍ଜିନିୟର ଚିଫ୍ ଇଞ୍ଜିନିୟର ଏବଂ କୃଷି ବିଭାଗର ମଧ୍ୟ ବଡ଼ ବଡ଼ ପଦସ୍ଥ ଅଫିସର ଏବଂ ରାଜସ୍ୱ ବିଭାଗର ବଡ଼ ବଡ଼ ଅଫିସର ଏବଂ ତଳ ସ୍ତରରେ ଶିକ୍ଷକ ପ୍ରଫେସର ଏହିପରି ଯେତେ ସବୁ କର୍ମଚାରୀ ଅବସର ନେଇଛନ୍ତି ସେମାନେ ମନେ ମନେ ଚିନ୍ତା କଲେ ଯେ ପ୍ରକୃତରେ ଆମେ ତ ଟିକେ ସୁବିଧାରେ ଅଛୁ କିନ୍ତୁ ଆମର ତ ପ୍ରମୋସନ୍ ପାଇଲୁ ନ ପାଇଲେ ସେ ଅଲଗା କଥା କିନ୍ତୁ ସମ୍ବିଧାନର ସଂଶୋଧନ ପରେ ମଧ୍ୟ ଆମର ଭାଇମାନେ ପ୍ରମୋସନ୍ ପାଉନାହାନ୍ତି ତାଙ୍କ ପାଇଁ ଆମକୁ ଲଢ଼େଇ କରିବାର ଅଛି ଏବଂ ଯେଉଁଗୁଡ଼ିକ ପ୍ରାଇଭେଟ୍ ଅନୁଷ୍ଠାନ ସବୁ ଅଛି ନିଯୁକ୍ତି ହେଉନାହିଁ ସେଠି କେମିତି ନିଯୁକ୍ତି ହେବ ତା'ର ବାଟ କରାଯିବ ତେଣୁ ଏହି ଦୃଷ୍ଟିରୁ ଆଉ ଆମର ଯେଉଁମାନେ ଅଶିକ୍ଷିତ ଲୋକ ଗାଁ ଗହଳରେ ଅଛନ୍ତି ଶିକ୍ଷା ଏତେ ମାତ୍ରାରେ ପାଇନାହାନ୍ତି ତାଙ୍କ ପାଇଁ ଯେଉଁ ସୁବିଧା ଗୁଡ଼ିକ ଦିଆହେଇଛି ସେମାନେ ଚାକିରିରେ ଥିଲାବେଳେ ସେ ସମସ୍ତ ବିଷୟ ସେମାନେ ଜାଣିଥିଲେ କିନ୍ତୁ ସେତେବେଳେ ଯେହେତୁ ଆମ କର୍ମଚାରୀଙ୍କ ଉପରେ ରୋଲ୍ ମାନେ ତାଙ୍କର ଦୃଷ୍ଟି ଅଛି ଯଦି ସେ ସମୟରେ ସେମାନେ କିଛି ପ୍ରତିକ୍ରିୟା ପ୍ରକାଶ କରିବେ ବିଭିନ୍ନ ପ୍ରକାର ଅତ୍ୟାଚାର ତାଙ୍କୁ କରାଯିବ ଯଦି ସାଧାରଣ ଭୁଲରେ କଲେ ମଧ୍ୟ ଭିଜିଲାନ୍ସ ଜରିଆରେ ତାକୁ ସସ୍ପେଣ୍ଡ କରିବା ଏବଂ ବହିଷ୍କାର କରିବା କି ସ୍ଥାନାନ୍ତରିତ କରିବା ଏହିପରି ସବୁ ଦଣ୍ଡବିଧାନକୁ ଭୟ କରିକିରି ସେମାନେ ସେତେବେଳେ କିଛି କାର୍ଯ୍ୟ ପନ୍ଥା ଗ୍ରହଣ କରିନଥିଲେ ଅବସର ନେଲା ପରେ
ସେମାନଙ୍କର ଯେଉଁ ଅନୁଭୂତି ସବୁ ଥିଲା ସେମାନେ ଏବେ ଅନୁଭବ କଲେ ଯେ ଆମେ ଏଇ ଅନୁଭୂତି ଅର୍ଜନ କରିଥିବା ଭାଇମାନେ ଯଦି ଆମର ଚାକିରି କରୁଥିବା ଲୋକମାନଙ୍କ ପାଇଁ କିଛି ସୁବିଧା ନ କରିବା, ନିଯୁକ୍ତି ନ ପାଉଥିବା ଆମର ପିଲାମାନଙ୍କର କିଛି ସୁବିଧା ନ କରିବା, ଏବଂ ତଳେ ଯେଉଁମାନେ ଯେଉଁ ସୁବିଧା ତାଙ୍କୁ ଦିଆହେଇଛି, ବାସଗୃହ, ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ନିଯୁକ୍ତି, ସବୁଥିରେ କାମ ମିଳିବ, ଏଇ ଯେଉଁ ଯେତେ କାମ ସବୁ ହେଇଛି, ଗାଁ ଗହଳରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏସବୁ କାର୍ଯ୍ୟ ଯେତେବେଳେ ଗାଁ ଗହଳରେ ସାଧାରଣ ଲୋକ ମିଳୁନି, ଆମେ ଯଦି ଆଗଭର ହେଇକି ତାଙ୍କୁ ଏଇ ବିଷୟରେ ସତର୍କ ନ କରେଇବା, ତାହେଲେ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଜରିଆରେ, ଜିଲ୍ଲା ଜରିଆରେ ଏ କାର୍ଯ୍ୟଗୁଡ଼ିକ ସବୁ ହେଉଛି, ଯଦି ଆମ ଭାଇ ଭଉଣୀମାନଙ୍କୁ ଆମେ ଏ ବିଷୟରେ ସତର୍କ ନ କରେଇବା, ସେମାନେ ଏ ବିଷୟରେ ଜାଣିପାରିବେନି, କିମ୍ବା ତଳୁ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଏଗୁଡ଼ିକ ଆମ ଲୋକମାନେ ଅକ୍ତିଆର ନ କରିବେ, ତାହେଲେ ଆମର ଯେଉଁ ପ୍ରତିନିଧି ହେଉଛନ୍ତି ସେମାନଙ୍କୁ ଯେଉଁ ରାଜନୈତିକ ଦଳମାନେ ଯେମିତି ଲିଫ୍ଟରେ ଉଠାଇ ନେଉଛନ୍ତି, ପୁରା ସିଧା ଉଠାଇ ନେଉଛନ୍ତି, ଯାହାଫଳରେ ବାବଥରେ ନ ଯାଇଥିବାରୁ ତଳକୁ ଖସିବାର ବି ସୁଯୋଗ ତାକୁ ନାହିଁ। ତେଣୁ ଏ ସମସ୍ତ ଅଭିଜ୍ଞତା ହାସଲ କରିଥିବା ଭାଇମାନେ ବର୍ତ୍ତମାନ ନିଷ୍ପତ୍ତି ନେଲେ ଯେ ଆମେ ଅବସରପ୍ରାପ୍ତ ଭାଇମାନେ ଗୋଟିଏ ଅନୁଷ୍ଠାନ କରିବା। ସେ ଅନୁଷ୍ଠାନଟି ନାଁ ସେ ଦେଇଛନ୍ତି ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ସଂଖ୍ୟାଲଘୁ ଏକତା ପରିଷଦ। ତେଣୁ ଏହି ପରିଷଦ ମାଧ୍ୟମରେ ସେମାନେ ଜନଜାଗରଣ ସୃଷ୍ଟି କରିବା ପାଇଁ, ଏବଂ ଯେହେତୁ ବର୍ତ୍ତମାନ ଆମର ପତ୍ରପତ୍ରିକା କିମ୍ବା ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ କେହି ଆମ ଦୂରାବସ୍ଥା ବିଷୟରେ ଏବଂ ଆମେ ଯେଉଁ ଜାଗରଣ କାର୍ଯ୍ୟକ୍ରମ କରୁଛୁ ସେ ବିଷୟରେ କିଛି ଖବର ମଧ୍ୟ ପ୍ରକାଶ ନ କରୁଥିବାରୁ ସେମାନେ ନିଷ୍ପତ୍ତି କଲେ ଯେ ଆମେ ବର୍ତ୍ତମାନ ପ୍ରଚାରପତ୍ର ମାଧ୍ୟମରେ ଆମେ ଯେଉଁ କଥା ଅନୁଭବ କରିଛେ ଏବଂ ଲୋକମାନେ କିପରି ସଜାଗ ହେବେ, ଏକାଠି ହେବେ, ତାକୁ ଆମେ ସଜାଗ କରିବା। ତେଣୁ ଆମେ ପ୍ରଚାରପତ୍ର ମାଧ୍ୟମରେ ସବୁ ଗାଁକୁ ଆମେ ବିତରଣ କରିବା ପ୍ରଚାରପତ୍ର, ଏବଂ ଆମ ରାଜ୍ୟରେ 50,000 ଗାଁ ଅଛି। ଯଦି ଅନ୍ତତଃ 10 ଖଣ୍ଡ କାଗଜ ପ୍ରତି ଗାଁକୁ ପଠାଇବା, ତାହେଲେ 5 ଲକ୍ଷ କାଗଜ ଆମକୁ ପ୍ରିଣ୍ଟ କରିକିରି ପ୍ରତି ଗାଁକୁ ପଠାଇକିରି ଆମ ଲୋକମାନଙ୍କୁ ସଚେତନ କରିବା, ଏବଂ ଆମର ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ଚାକିରି ପାଇନାହାନ୍ତି, ତାଙ୍କୁ ସଂଗଠିତ କରିବା ଯେ ବର୍ତ୍ତମାନ ଘରୋଇକରଣରେ, ଘରୋଇ ବ୍ୟବସ୍ଥାରେ ମଧ୍ୟ ଆମକୁ ନିଯୁକ୍ତି କରାଯାଉ, ନହେଲେ ଘରୋଇକରଣ ବନ୍ଦ କରାଯାଉ, ଏବଂ ଯେଉଁଠି ପ୍ରମୋସନ ବ୍ୟବସ୍ଥା ଅଛି ଆମ ଭାଇମାନେ ଉଚ୍ଚ ପଦକୁ ଗଲେ ସେମାନେ ନୀତି ନିର୍ଦ୍ଧାରଣ ଜାଗାରେ ରହିଲେ ଆମ ସପକ୍ଷରେ ନୀତି ନିର୍ଦ୍ଧାରଣ ହେବ ଏବଂ ତା'ର ସୁବିଧା ଆମେ ସବୁ ପାଇବା। ଏହି ଦୃଷ୍ଟିରୁ ବର୍ତ୍ତମାନ ସାରା ରାଜ୍ୟରେ ଏକ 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 ଆନ୍ଦୋଳନ ଏହି ମାଧ୍ୟମରେ କରାଯିବ ବୋଲି ନିଷ୍ପତ୍ତି କରି ସେମାନେ ସାରା ରାଜ୍ୟରେ ଏହି ପ୍ରଚାରପତ୍ର ବାଣ୍ଟୁଛନ୍ତି ଏବଂ ବିଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଅପିଲ୍ ହେଉଛି ସାରା ରାଜ୍ୟକୁ ଯେ ବର୍ତ୍ତମାନ ଗୋଟିଏ ସମୟ ଆସିଛି ଯେଉଁଠି ଆପଣମାନେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଏହିପରି ପ୍ରତିନିଧି ବ୍ୟବସ୍ଥା ଯେଉଁ ଅଛି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ, ଆପଣମାନେ ବର୍ତ୍ତମାନ କୌଣସି ଦଳୀୟ ବିଚାରକୁ ନ ନେଇ ଯେଉଁମାନେ ଆମ ବର୍ଗର ଲୋକ ଯେଉଁ ସ୍ଥାନଗୁଡ଼ିକ ଆମମାନଙ୍କ ପାଇଁ ସଂରକ୍ଷିତ ହୋଇଛି, ଯେଉଁଠି ଆଦିବାସୀ ଭାଇଙ୍କ ପାଇଁ ହୋଇଛି, ସମସ୍ତେ ମିଶିକିରି ଜଣେ ଯୋଗ୍ୟ ଆଦିବାସୀ ଭାଇକୁ ଆମେ ସେଠି ପ୍ରତିନିଧି କରାଇବା, ଯେଉଁଗୁଡ଼ିକ ଦଳିତମାନଙ୍କ ପାଇଁ ହୋଇଛି ସେଠି ଜଣେ ଦଳିତ ଭାଇ ଭଉଣୀକୁ ଆମେ ନିର୍ବାଚିତ କରିବା, ଯେଉଁଠି ପଛୁଆ ବର୍ଗ ପାଇଁ ହୋଇଛି ସମସ୍ତେ ମିଶିକିରି ପଛୁଆ ବର୍ଗ ଭାଇକୁ, ଭାଇ ଭଉଣୀମାନଙ୍କୁ ଆମେ ସମର୍ଥନ କରିବା, ଯେଉଁଗୁଡ଼ିକ ଅସଂରକ୍ଷିତ ସେଠି ମଧ୍ୟ ଆମ ଭାଇ ଭଉଣୀମାନେ ଯିଏ ଛିଡ଼ା ହେବେ ସମସ୍ତେ ମିଶିକିରି ସେଇ ଭାଇ ଭଉଣୀମାନଙ୍କୁ ଆମେ ସମର୍ଥନ କରିକିରି ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏହି ସବୁ ଜାଗାରେ ଆମେ ରହିଲେ ବର୍ତ୍ତମାନ ଯେଉଁ ଅର୍ଥର ବ୍ୟବସ୍ଥା ହୋଇଛି ସମଗ୍ର ଦେଶରେ, ବର୍ତ୍ତମାନ ଜିଲ୍ଲା ପରିଷଦ, ବ୍ଲକ ଏବଂ ପଞ୍ଚାୟତ ଜରିଆରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି ଲୋକଙ୍କ ପାଇଁ, ତା'ର ସୁବିଧା ଆମ ଲୋକମାନେ ପାଇବେ, ଏବଂ ଆମେ ସଂଗଠିତ ହେଲେ ବର୍ତ୍ତମାନ ଆମ ରାଜ୍ୟର ଯେଉଁମାନେ ବେକାର ଯୁବକ ସେମାନେ ମଧ୍ୟ ନିଯୁକ୍ତିର ପରିବେଶ ତାଙ୍କ ପାଇଁ ସୃଷ୍ଟି ହେବ, ପ୍ରମୋସନ କ୍ଷେତ୍ରରେ ଆମ ଭାଇମାନେ, ଭାଇ ଭଉଣୀମାନେ ସୁଯୋଗ ପାଇବେ। ତେଣୁ ଇଏ ଭବିଷ୍ୟତ ପାଇଁ ଆମର ବିଧାନସଭା ଏବଂ ପାର୍ଲିଆମେଣ୍ଟ ପାଇଁ ମଧ୍ୟ ଏକ ରାସ୍ତା ତିଆରି କରିବ। ତେଣୁ ଭାଇ ଭଉଣୀମାନଙ୍କର ଆମର ବର୍ତ୍ତମାନ ଅନୁରୋଧ ଯେ ଆମେ ଯେଉଁ ଅନୁଭୂତି ଅର୍ଜନ କରିକିରି ଏହିସବୁ କଥା ଜାଣିଛୁ, ଆମ ଅନୁଭୂତିରୁ ଆପଣମାନଙ୍କୁ ଆମେ ଉପଦେଶ ଦେଉଛୁ, ତେଣୁ ଆପଣମାନେ ଏହି ଉପଦେଶ ଗ୍ରହଣ କରି ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନ ହେଉଛି, ଏଥିରେ ଯେମିତି ଯେଉଁଠି ଯେଉଁ ଭାଇ ଆମର ଭାଇ ଭଉଣୀ ଛିଡ଼ା ହୋଇଛି, ଦଳିତ ହେଉ, ପଛୁଆ ବର୍ଗ ହେଉ, ସଂଖ୍ୟାଲଘୁ ହେଉ ବା ଆଦିବାସୀ ହେଉ, ତାଙ୍କୁ ସେମାନେ କୌଣସି ଦଳୀୟ କଥା ନ ନେଇକିରି ତାଙ୍କୁ ନିର୍ବାଚିତ କରନ୍ତୁ। ତେଣୁ ଆମର ସ୍ଲୋଗାନ ହେଉଛି ଯେ ବର୍ତ୍ତମାନ ପାର୍ଟି ଛାଡ଼, ନିଶା ଛାଡ଼,
জাতি জোড় সমাজ গড়, এই এই স্লোগান নেইকি আমি বর্তমানে কার্য করিবা। এবং আমার স্লোগান গুড়িক হয়েছি যে স্লোগান গুড়িক বর্তমানে দিয়া হয়েছি যে ভাই মানে ভাই ভৌণী মানে নিশা গুন্ডা পয়সা পয়সা বন্টাকু আড়াই দেওয়া আম মনোনীত প্রার্থীকে জিতাই দেওয়া, আস ভাই আমি শপথ নেওয়া, যোগ্য লোকটিকে আমি বাছিবা, ভোট পাই যে নোট দিয়ে টিক সাজি সিয়ে রকত পিয়ে, আমকু শাসন আমি করিবা, পর হাতে কিয়া আমি নাচিবা, যে প্রার্থীটি মাদক নিশা তা কথার কিছু না ভরসা, নেতা হয়ে যে করে নিজে কন্ট্রাক্টরি জাণ ভাই সে জনে অসল বেপারী, দল নুহে প্রার্থী গুণকু দেখ বিবেকু পচারি ভোট দেওয়া শিখ, আম ভাগ্য বন্ধা নুহে নিশা টঙ্কা কেইটারে, আম ভাগ্য আমি হাতের গড়িবা নিজ শক্তি, আম নৌকার আমি হওয়া নাউরি দল নল নিকটে কিংবা হওয়া ভিকারী, জয় ভীম জয় ভারত।